ଜନସାଧାରଣଙ୍କ ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ଗଦିଆ ଥାନା ଅନ୍ତର୍ଗତ ଢେଙ୍କାନାଳ ଭୁବନକୁ ସଂଯୋଗ କରିଥିବା ଷଡ଼ଙ୍ଗୀ ମନ୍ଦାର ଧନିଆନାଳି ଝରଣ ନିକଟରେ ସନ୍ଧ୍ୟା ଫାଇଅ ଘଟିକା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଜଣେ ମୃତ ମୃତକ ଜଣକ ହେଉଛନ୍ତି ଭୁବନ ଲକ୍ଷ୍ମୀ ଛକ ତେଲି ସାହିର ସଜୀବ କୁମାର ପୃଷ୍ଟି ବୟସ ଅଠେଇଶ ବର୍ଷ ପିତା ଡମ୍ବରୁଧର ପୃଷ୍ଟି ସନ୍ଧ୍ୟା ପାଞ୍ଚଟା ସମୟରେ ଷଡ଼ଙ୍ଗୀରୁ ଭୁବନ ଫେରୁଥିବା ବେଳେ ତାଙ୍କ ପଛପଟୁ ମାଙ୍କଡ଼ା ପଥର ବୋଝେଇ ଚାରିଶହ ଗାଡ଼ି ଯାହାର ନମ୍ବର ଓଡ଼ି ଜିରୋ ସିକ୍ସ ଜେ ଏଇଟ୍ ଫୋର ଜିରୋ ନାଇନ୍ ଗାଡ଼ିଟି ଝରଣ ନିକଟ ଗଡ଼ାଣୀରେ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା ଫଳରେ ସେହିଠାରେ ମୃତ୍ୟୁ ଘଟିଥିଲା ତାଙ୍କର ଜଣେ ପୁଅ ଓ ଜଣେ ଝିଅ ଝିଅଟିର ବୟସ ପାଞ୍ଚ ବର୍ଷ ହୋଇଥିବା ବେଳେ ପୁଅଟିକୁ ମାତ୍ର ଏଗାର ମାସର ପିଲା ରହିଛନ୍ତି ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଗଦିଆ ପୋଲିସ ପହଞ୍ଚି ଏକ ଆମ୍ବୁଲାନ୍ସ ଯୋଗେ ଶବଟିକୁ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ତେବେ ଯୁବକର ମୃତ୍ୟୁକୁ ନେଇ ଭୁବନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ ଷ୍ଟାର ଓଡ଼ିଶା ନ୍ୟୁଜ୍